ଗୌରବ। ସ୍ଟାର ଓଡ଼ିଶା ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ଯାହା ଆସି ଖବର ପହଞ୍ଚିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ମାଛ ଧରୁଥିବା ବେଳେ ଜାଲରେ ପଡ଼ିଲା 3 ଫୁଟ ଲମ୍ବର ଥଣ୍ଟିଆ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସାମଚୋରୀ ଗ୍ରାମର କିଛି ଯୁବକ ପାଇକା ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ 3 ଫୁଟ ଲମ୍ବର ଏକ ଥଣ୍ଟିଆ କୁମ୍ଭୀର ଶାବକ ପଡ଼ିଯାଇଥିଲା। ମାଛ ଧରିବାକୁ ଯାଇଥିବା ଯୁବକମାନେ କୁମ୍ଭୀରଟିକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ରେଞ୍ଜ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। କୁମ୍ଭୀରଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍ ନବ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।